ମୁଁ ନୂଆପଡ଼ାରୁ ଏଠି ଗୋତମାକୁ ସବୁଦିନ ପ୍ରାକ୍ଟିସ୍ କରିବାକୁ ଆସେ। ଏଠି ସବୁବେଳେ ଭଲ ଶିଖାନ୍ତି। ମୋତେ ଇଣ୍ଟରନ୍ୟାସନାଲ୍ ବି ଖେଳିବାର ଅଛି, ୱାର୍ଲଡ କପ୍ ବି ଖେଳିବାର ଅଛି। ଆମେ ସବୁ ରେଗୁଲାର ଆସିକି ପ୍ରାକ୍ଟିସ୍ କରୁ, ଆଉ ମୋତେ ଇଣ୍ଟରନ୍ୟାସନାଲ୍ ବି ଖେଳିବାର ଅଛି। ଏଭଳି ଭାବେ ନୂଆ ଆଶା ଦେଖାଇଛି ନୂଆପଡ଼ା। ଜିଲ୍ଲାରେ ପ୍ରଥମ ଥର ପାଇଁ ଖୋଲାଯାଇଛି ଜୟଦେବୀ କ୍ରିକେଟ୍ ଏକାଡେମୀ। ଏଠାରୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ବାହାରନ୍ତୁ ରହିଛି ଏହାର ଲକ୍ଷ୍ୟ। ଜିଲ୍ଲାର ଏକମାତ୍ର ଖେଳାଳି ଭାବେ ରଣଜୀ ମ୍ୟାଚ୍ ଖେଳିଥିବା ପ୍ରୟାସ ସିଂ ଠାକୁର ଏହାକୁ ଗଢ଼ିଛନ୍ତି। 2020 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ଏକାଡେମୀରେ ବେଙ୍ଗାଳୁରୁ ଭଳି ସବୁ ପ୍ରକାର ସୁବିଧା ଥିବାରୁ ମୁଁ ବେଙ୍ଗାଳୁରୁର କୋଚିଂ ସେଣ୍ଟର ଛାଡ଼ି ଏଠାକୁ ଆସିଛି ବୋଲି କହିଛନ୍ତି ଖରିଆରର ଜଣେ ପ୍ରଶିକ୍ଷାର୍ଥୀ। ମେରା ବଚପନ ସେ ଖ୍ୱାଇଶ ଥା କି ମୁଁ କ୍ରିକେଟ ଏକାଡେମୀ ଜଏନ କରୁ, ଅର୍ ମେରା 10th କ୍ଲିୟର ହୋନେ କେ ବାଦ ମୁଁ ବେଙ୍ଗାଲୋର ବି ଗୟା, ବେଙ୍ଗାଲୋର କେ ଏକାଡେମୀ ମେ ପ୍ରାକ୍ଟିସ କିୟା। ଫିର ଜବ ମୈନେ ୟହାଁ ୱାପସ ଆୟା ତୋ ହମାରେ ପ୍ରୟାସ ଭୈୟା ନେ ୟହାଁ ପର ଏକ ବହୁତ ଅଚ୍ଛା ଏକାଡେମୀ ଖୋଲା ହେ ୟହାଁ ପର। ଫିର ଅଭି ମୁଁ ବେଙ୍ଗାଲୋର ଛୋଡ଼ କେ ୟହିଁ ପର ରେଗୁଲାର ପ୍ରାକ୍ଟିସ କର ରହା ହୁଁ, ଅର୍ ୟେ ଗୋତମା ମେ ହେ ହମାରା ଏକାଡେମୀ, ଅର୍ ୟହାଁ ପର ସଭି ଅଚ୍ଛୀ ଫେସିଲିଟିଜ ହେ ଜୋ ବେଙ୍ଗାଲୋର ମେ ଥି। ଅର୍ ମୁଁ ଅଭି ଅଣ୍ଡର 19 ଷ୍ଟେଟ କ୍ୟାମ୍ପ ବି ଗୟା ଥା, ଅଭି ସିନିୟର କ୍ୟାମ୍ପ ବି ଗୟା ଥା, ଅର୍ ଇନଶାଲ୍ଲା ୟହିଁ ସେ ଖେଲ କେ ମୁଁ ଅର୍ ଆଗେ ବି ଖେଲୁଙ୍ଗା। ନୂଆପଡ଼ା ସହରର ଅନତି ଦୂରରେ ଏକ ଜମିକୁ ବାଡ଼ ଘେରାଇ ତିଆରି ହୋଇଛି ଅଭ୍ୟାସ ପଡ଼ିଆ। ପ୍ରଶିକ୍ଷାର୍ଥୀମାନେ ଏଠାରେ ପହଞ୍ଚିବା ପରେ ଆରମ୍ଭ ହେଉଛି ରନିଂ, ଷ୍ଟ୍ରେଚିଂ, କ୍ୟାଚିଂ ପ୍ରାକ୍ଟିସ୍ ଆଉ ନେଟିଂ। ନିଜେ ପ୍ରୟାସ ସିଂ ଠାକୁର ଓ କଟକରୁ ଆସି ନିୟୋଜିତ ଅଭିଜ୍ଞ କୋଚ୍ ପ୍ରସନ୍ନଜିତ ସେଠାରେ ଉପସ୍ଥିତ ରହି ବିଭିନ୍ନ କୌଶଳ ଓ ଶୃଙ୍ଖଳା ଶିଖାଉଛନ୍ତି। ଶରୀରକୁ ଫିଟ୍ ପାଇଁ ଏଠାରେ ପ୍ରତିଷ୍ଠା କରାଯାଇଛି ଏକ ଅତ୍ୟାଧୁନିକ ଜିମ୍। କେତେବେଳେ ପଡ଼ିଆରେ ପ୍ରାକ୍ଟିସ୍ କରି ଓ କେତେବେଳେ ପ୍ରକୋଷ୍ଠରେ ଆଲୋଚନା କରି ଏଠାରେ କ୍ରିକେଟକୁ ଭଲ ଭାବରେ ବୁଝାଇ ଦିଆଯାଉଛି। କିଛି ଦିନର ପ୍ରାକ୍ଟିସ୍ ପରେ ଭବିଷ୍ୟତ ଖେଳାଳିଙ୍କ ସମ୍ଭାବନାକୁ ଏହି ଏକାଡେମୀ ବିସ୍ତାର କରାଇଛି ବୋଲି କହିଛନ୍ତି ଜିଲ୍ଲାର ଦୁଇଜଣ କ୍ରିକେଟ୍ ବିଶେଷଜ୍ଞ। ପ୍ରୟାସଙ୍କ ମା ନିଜ ପୁଅର ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ବେଳେ ଆଗାମୀ ଦିନରେ ଏଠାରୁ ଭଲ ସମ୍ଭାବନା ଦେଖିପାରୁଛି ବୋଲି ପ୍ରୟାସ କହିଛନ୍ତି। ଏଇ ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରୟାସ ସିଂ ଠାକୁର ତାର ଚେଷ୍ଟାରେ ନିଜେ ଗୋଟେ ଏକାଡେମୀ କରିଛି, ଆଉ ଯେଉଁଭଳି ଭାବରେ ମୁଁ ଦେଖୁଛି ବିଗତ ବର୍ଷେ ହେଲା ପିଲାମାନେ ଅଭ୍ୟାସ କରି ଚାଲିଛନ୍ତି, ମୁଁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ଠିକ୍ ପ୍ରୟାସ ଭଳିଆ ଏବଂ ତାଠୁ ଆହୁରି ବହୁତ ସଫଳ ଖେଳାଳିମାନେ ଯେ ନ ବାହାରିବେ କହିହେବ ନାହିଁ। ଆଜ ଯେଉଁ ଏକାଡେମୀ ଖୋଲି ହେ ତ ମୁଁ ଚାହତି ହୁଁ କି ୟହାଁ କା ଯେଉଁ ହର ଏକ ବଚ୍ଚା ଯେଉଁ ଆଜ ୟହାଁ କୋଚିଂ କରନେ ଆ ରହା ହେ ଓ ଷ୍ଟେଟ ଲେବଲ ପେ ଯାଏ ଅର୍ ଆଗେ ଚଲକର ଏକ ଖିଲାଡ଼ି ବନେ ଅଚ୍ଛା ଉଚ୍ଚ ଲେବଲ କା। ଅଲ୍ ଟାଇପ୍ ଅଫ୍ ଫେସିଲିଟି ଆମେ ଏଠି ଚେଷ୍ଟା କରୁଛୁ କରିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ଷ୍ଟାର୍ଟ ହେଇଛି, ଆଉ ମୋତେ ଡିଷ୍ଟ୍ରିକ୍ଟ କ୍ରିକେଟ୍ ଆସୋସିଏସନ୍ର ବହୁତ ସପୋର୍ଟ ମିଳିଛି, ଆଉ ମୋତେ ବି ବହୁତ ଭଲ ଫ୍ୟାମିଲି ସପୋର୍ଟ, ଆଉ ଏରିଆରେ ଯେତିକି ଲୋକ ଯେହେତୁ ମୁଁ ଗୋଟେ ପିଲାଙ୍କ ପାଇଁ ହିଁ କରୁଛି ତ ବହୁତ ଭଲ ସପୋର୍ଟ ମିଳୁଛି, ତ ସେଇଟା ମୋତେ ଭଲ ଲାଗୁଛି। ଆଉ ନିଶ୍ଚୟ ଭାବରେ ଏଇଠୁ ଆମ ଜୁନିୟର୍ସରେ ଭଲ କ୍ରିକେଟର୍ ବାହାରିବେ ଆଗକୁ, ଆଉ ସିନିୟର୍ ଲେବଲ୍ରେ ବି ଯାଇକି ନିଶ୍ଚୟ ଭାବରେ ସେ ଭଲ କରିବେ, ମୋର ଆଶା ବିଶ୍ୱାସ ଅଛି। ଉପାନ୍ତ ନୂଆପଡ଼ାରେ ଗଢ଼ା ଚାଲିଛି କ୍ରିକେଟର ନୂଆ ସମ୍ଭାବନା। ପ୍ରୟାସଙ୍କ ଅନନ୍ୟ ପ୍ରୟାସକୁ ସଫଳ କରାଇବା ପାଇଁ ଯୋଡ଼ି ହୋଇଛନ୍ତି ବିଶେଷଜ୍ଞ ଓ ପରିବାର। ଏଠାରୁ ଦିନେ ଯେ ଶ୍ରେଷ୍ଠ ଖେଳାଳି ବାହାରିବେ ଏହା ଏକାଡେମୀର କାର୍ଯ୍ୟକ୍ରମରୁ ଦେଖିବାକୁ ମିଳୁଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।